ଆଜ୍ଞା ମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝିପୁ ରବି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ସବେ ଭଗବାନଙ୍କର ଦୟାରୁ ଭଲ୍ ଥିବେ, ସବେ ସବୁବେଲେ ଭଲ୍ ଥଉନ୍, ସବୁକୁ ଭଗବାନ ଭଲ୍ କରି ରଖିଥଉନ୍, ଇଟା ହିଁ ମୋର୍ ଇଚ୍ଛା ଏ। ଆଉ ମୁଇଁ ଆଜକା ଗୁଟେ ବଢ଼ିଆ କଥା ନି ଗୋଟେ ତାମାନେ କହେମି, ସତ୍ କଥା ଉପରେ ସେ କଥା ନିଏ, ଆପଣମାନେ ଶୁନବେ ଓ ମନକେ ଲାଲେ ଲାଇକ୍ ଗୁଟେ ଜରୁର କରିବେ ଓ ଆପଣମାନେ ଶୁନୁନ୍ ବୋଲେ ଗୋଟେ ସୁନ୍ଦର ଶିକ୍ଷାଟେ ମିଲବା ସେ କଥାନିରେ। ଆପଣମାନେ ଶୁନୁନ୍ ମନ ଧ୍ୟାନ ଦେଇକରି। ବେଲେ ଗୁଟେ ଗାଁକେ ଗୁଟେ ସାଧୁଟେ ଆସୁଥିବେ, ଗୁଟେ ଗାଉଁଲି ଗାଁଟେ। ବେଲେ ସେ ଗାଁକେ 6 ମାସେ 3 ମାସେ ଏନ୍ତା ଆସନ୍ ଓ 8 ଦିନ 10 ଦିନ ରହନ୍। ସେ ସାଧୁ ତାହାକୁ ଗୁଟେ କୋଠି ଦିଆ ହୁଏ। ସେ ଗାଁ ଲୋକ ସବେ ତାହାକୁ ଗୁଟେ କୋଠିଟେ ଦିଅନ୍। ସେ କୋଠିରେ ସେ ପୂଜା ପାଠ କରନ୍, ସେନ ଖଟ୍ ଗୁଟେ ଦିଆ ହୁଏ, ଶୁଅନ୍ ଓ ସେ ଯାହା ଖାଇବେ ବିନା ପିଆଜ ଲେସୁନ୍ର ଅରୁଆ ଭାତ ଦେଲ୍ ସେ ଖାନ୍, ତାହାକୁ ଦିଅନ୍ ଖାଇବାର୍ ଲାଗି। ଓ ସକାଳେ ଟିଫିନ୍ରେ ଫଲ୍ମୂଲ୍ ଖାଇବେ ଦେବେ ସେ ଗାଁ ଲୋକ୍ ଓ ରାତି ଅନ୍ନ ନି ଖାන්න। ସେ ବହୁତ ନୀତି ନିୟମ ପୂଜା ପାଠ କରୁଥିଲେ, କାହିଁକି ସାଧୁମାନେ ତ ହେନ୍ତା କରସନ୍ ନୀତି ନିୟମ। ଯେ ଗୁଟେ କୁନି ଝିଅଟେ ତାହାକୁ ସବୁବେଲେ ଅନୁକରଣ କରେ ଯାଇକରି, ଗୁଟେ ଷଷ୍ଠ ସପ୍ତମ ଶ୍ରେଣୀର ଝିଅଟେ ଅନୁକରଣ କରେ ଓ ସେ ସାଧୁକେ ଯାଇକରି ପଚରା ହେ ପୂଜା ପାଠ ବିଷୟରେ, ଇଟା କାଣା କରୁଛନ୍, ଇଟା କାଣା କରୁଛନ୍ ମହାତ୍ମା ବୋଲିକରି। ଶିଲା ମୂର୍ତ୍ତି ପୂଜା କରବାର୍ଟା ଦେଖେ, ଶ୍ଲୋକମାନେ ପଢ଼ବାର୍ଟା ଦେଖେ, ସେ ମହାତ୍ମା କେନ୍ତା କରି ଶ୍ଲୋକ ପଢ଼ନ୍ ଯେ ସ୍ତୁତି ମାନେ ପଢ଼ବାର୍ଟା ଦେଖେ, ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ତୁତି ମାନେ କରନ୍। ସେ ବିଷ୍ଣୁ ଓ କୃଷ୍ଣ ଉପାସକ ଥିଲେ, ରାମ ବିଷ୍ଣୁ କୃଷ୍ଣ, ତାନେ ବୈଷ୍ଣବ ଉପାସକଟେ ଥିଲେ ସେ। ବାକି ଶିବ ଚଣ୍ଡୀ ଦୁର୍ଗା ସବୁକେ ବି ପୂଜା କରୁଥିଲେ, ତୁଲସୀ ଲକ୍ଷ୍ମୀ ସବୁକେ କରୁଥିଲେ, ବାକି କୃଷ୍ଣଙ୍କର ଭକ୍ତ ଥିଲେ ସେ। ଆଉ ବହୁତ ଜ୍ଞାନୀ ତ ଥିବେ ହେନ୍ତା ବି ସାଧୁଆନ୍, ସେ ସବୁ ପ୍ରକାରର ଜ୍ଞାନ ଜାଣିଥିବେ, ବ୍ରହ୍ମବେତ୍ତା ଥିଲେ ସେ, ଭଗବାନଙ୍କର ତାମାନେ ସାନ୍ନିଧ୍ୟ ଲାଭ କରିଥିଲେ ସେ। ବେଲେ ପ୍ରବଚନ ମାନେ ଦିଅନ୍ ରାତିରେ 2-3 ଘଣ୍ଟା, ସବୁ ଗାଁ ଲୋକ୍ ସେନ ଠୋଲ୍ ହେଇକରି ସବେ ଶୁନନ୍ ପ୍ରବଚନ ଦିଅନ୍। ଯେ ସାଧୁ ଦିନେ ପ୍ରବଚନରେ କହିଲେ ଯେ ଇ ଜୀବନ 2 ଦିନିଆ ଏ, ଆମେ ଯେନ୍ତା ହେଲେ ଭି ଦିନେ ଆସିଛୁଁ ଦିନେ ଯିମା, ହେଥରର୍ ଲାଗି ସବୁବେଲେ ପୁଣ୍ୟ କାମ୍ କରବାର୍ କଥା, ସବୁବେଲେ ଦାନ ଧରମ୍ ଯେତେ ପାରୁଛୁଁ ଦେବାର୍ କଥା, ଲୋଭ୍ ନି କରବାର୍ କଥା, ଯେତେ ଭି ଆମର୍ ପାଖେ ଧନ୍ ସମ୍ପତ୍ତି ଅଛେ ସବୁକେ ନିଜର୍ ବ୍ୟବହାରେ ଆମେ ଖାଲି ଲଗଉଛୁଁ, ନିଜେ ଖାଉଛୁଁ ପିନ୍ଧୁଛୁଁ, ନିଜର୍ ଲାଗି ଘିନୁଛୁଁ ଜାଣା ଭି, ଆଉ ନିଜର୍ ଛୁଆ ପିଲା ନିଜର୍ କୁଟୁମ୍କେ ଖାଲି ଦେଖୁଛୁଁ, ବାକି ଆମେ ଧର୍ମ କାର୍ଯ୍ୟରେ ବି କିଛି ଲଗାବାର୍ କଥା ବୋଲିକି ସେ କହିଲେ ସେ ପ୍ରବଚନରେ। ବେଲେ କେନ୍ ଗରିବ୍ ଦୁଃଖୀକେ ବି ଦାନ ଦେବାର୍ କଥା, କେନ୍ ଦିନ ବ୍ରାହ୍ମଣ ଭୋଜନ ବି ଦେବାର୍ କଥା, କେନ୍ ଦିନ ଶିଶୁ ଭୋଜନ ବାଲକ ଭୋଜନ ବି ଦେବାର୍ କଥା, ବିଭିନ୍ନ ପ୍ରକାରର ଅଛେ ଧର୍ମ କାର୍ଯ୍ୟରେ ଧନ୍ ଲଗାବାର୍ ଲାଗି। ତାପରେ ମନ୍ଦିର୍ ବନାଲେ ଦାନ ଦେବାର୍ କଥା ବୋଲିକରି କହିଲେ ସେ ସାଧୁ। ତାପରେ ଫେର୍ ବୋଇଲେ ଯେ ଗରିବ୍ ଭିକାରୀ ଗୁଟେ ଘର୍କେ ଆଏଲେ ବି ତାହାକେ ନିରାଶ କରସନ୍ ଅଧା ଲୋକ୍, ନେଇନ କିଛି ଆମର୍ ଘରେ ବସନ୍ ଫିରେଇ ଦେସନ୍, ତାପରେ ଚାଉଲ୍ ମୁଠେ ଦେଇକରି ଭି ଏନ୍ତା ଫିରେଇ ଦେସନ୍, ଯେ ହେନ୍ତା ନି କର୍ବାର୍ କଥା, କିଛି ଖାଏବାର୍କେ ଭି ଦେବାର୍ କଥା, କାଣା ଖାଏବ କେଁ ବୋଲି ପଚରାବାର୍ କଥା ସେ ଗରିବ୍କେ, ଖାଲି ଚାଉଲ୍ ଦେଇକରି ନି ବଢ଼ାବାର୍ କଥା, କପଡ଼ା ଲତା ବି ଥିଲେ ଭି ପିନ୍ଧବ ନିଅ ବୋଲବାର୍ କଥା ନିଜର୍ ଘରେ ବଲ୍କେ ବହୁତ ତାମାନେ ଶିକ୍ଷା ମାନେ ଦେଲେ ସେ ସାଧୁ। ଓ ଧର୍ମ କାର୍ଯ୍ୟରେ ତାମାନେ ସବୁବେଲେ ଧନ୍କେ ଲଗାବାର୍ କଥା, ନିଜ ସ୍ୱାର୍ଥ ସାଧନରେ ନି ଲଗାବାର୍ କଥା ବୋଲିକରି କହିଲେ। କାହିଁକି ନିଜର୍ ଲାଗି ଯେନ୍ ଲଗାବ ଯେ ସେଟା ନିଜର୍ ଲାଗି ଲଗାବ, ବାକି ଯେନ୍ଟା ଧର୍ମ କାର୍ଯ୍ୟରେ ଲଗାଲେ ସେଟା ସାଙ୍ଗେ ଆମେ ନେଇକରି ଯାଏସୁଁ ମଲା ବେଲ୍କି। ଆମେ ମାନେ ଯେନ୍ ଗୁଟେ ବସୁଁ ଯେ ଖାଲି ହାତେ ଆଇଛୁଁ ଖାଲି ହାତେ ଯିମୁ, ଯେନ୍ ଧନ୍ ଥିଲା ଚେନା ଗୁଟେ ଭି କି ସୁଜିର୍ ମୁନ୍ ଗୁଟେ ଭି ଆମେ ନେଇକରି ନି ଯାଉଁ ମରିଗଲେ ଯେନ୍ ବସୁଁ ଯେ ସେଟା ଗୁଟେ ପ୍ରକାରେ ସତ୍ ଭି ଏ ଓ ମିଛ୍ ଭି ଏ। କାଁ ହେଲା ଯେ ଆମେ କେ ନେଇକରି ଯିମା, କାଣା ନେଇକରି ଯିମା? ଯେନ୍ଟା ଧର୍ମ କାର୍ଯ୍ୟଥି ଲଗେଇଥିମା ଯେନ୍ ଧନ୍କେ, ସେଟା ହିଁ ସ୍ୱର୍ଗକେ ଆମର୍ ସାଙ୍ଗେ ଯିବା। ସେଟା ପୁଣ୍ୟ ହିସାବେ ଥିବା ଆଉ ସେଟା ସେନ ହିସାବ୍ ହେବା ସେ ଯମରାଜ୍ର ତାମାନେ ପାଞ୍ଜିଥି। ବେଲେ ଭଗବାନଙ୍କର୍ ପାଞ୍ଜିରେ ସେଟା ହିସାବ୍ ହେବା ସେନ। ବେଲେ ସେଟା ବୁଝାଲେ ସେ ସାଧୁ, ଏନ୍ତା ଏନ୍ତା କଥା ଏ ଆଉ ଆମେ କହୁଛୁ ସିନୁ କିଛି ନି ଯେ ଆମର୍ ସାଙ୍ଗେ ଭଲ୍ କରି। ହେଲେ ଆକ୍ଚୁଆଲିରେ ଯାଏସି। କାଣା ଯାଏସି? ଆମେ ଯେନ୍ଟା ନିଜର୍ ବ୍ୟବହାର୍ରେ ଲଗେଇଥିସୁଁ ଯେନ୍ ଧନ୍, ସେଟା ନିଯାଏ। ଆଉ ଯେନ୍ଟା ତାମାନେ ଆମେ ଦାନ୍ ଧରମ୍ ଦେଇଥିସୁଁ, ଧର୍ମ କାର୍ଯ୍ୟରେ ଲଗେଇଥିସୁଁ ଯେନ୍ ଧନ୍କେ, ବେଲେ ସେଟା ହିଁ ଯାଏସି ଆମର୍ ସାଙ୍ଗେ ବୋଲିକରି ତାମାନେ ବୁଝାଲେ ସମ୍କୁ। ହେଥର୍ ଲାଗି ଲୋଭ୍ ନି କରି କରି, ଖାଲି ନିଜର୍ ବିଷୟରେ ନି ଭାବି କରି କିଛି ଦାନ୍ ଧରମ୍ ଦେବାର୍ କଥା। ଏନ୍ତା ଗରିବ୍ ଦୁଃଖୀକେ, ଶିଶୁକେ, ବ୍ରାହ୍ମଣ୍କେ, ଯାହାକେ ବି ଦେଇ ପାର୍ଲ ତାମାନେ ବକେ କହିଲେ। ଯେ ସବୁ କଥା ଶୁନୁଥେ ଗୁଟେ ଝିଅ। ସେ ଝିଅଟା ସବୁଦିନ୍ ଯିବା ପ୍ରବଚନ ଶୁନି। ସେ କୁନି ଝିଅଟା, ସେ 6-7 ଶ୍ରେଣୀର୍ ଝିଅଟା, ତାର୍ ମା', ତାର୍ ବଡ଼୍ ମା' ମାନେ, ତାର୍ କାକିମାନେ ସବେ ଯାଅନ୍ ଶୁନି। ବେଲେ ସେ ବି ଯିବା ସବେ। ତାପରେ ପଲେଇ ଯେତେବେଲେ ଆଇଲେ, ସେ ଝିଅଟା ଗଲା ସେ ସାଧୁ ନିକେ ଆଉ ଗୁଟେ ପ୍ରଶ୍ନଟେ କଲା। ସେ ତାର୍ ମୁଡ଼େ ବି କେନ୍ତା କେନ୍ତା ପ୍ରଶ୍ନ ମାନେ ଆସୁଥିବାନ, ସବୁବେଲେ ସେ ଭାବୁଥିବାନ ଏନ୍ତା ବିଷୟରେ, ତାମାନେ ଏନ୍ତା ପୂଜାପାଠ୍, ଧର୍ମ କାର୍ଯ୍ୟ, ଏନ୍ତା ବିଷୟରେ। ସେ ସବୁବେଲେ ପାଠ୍ ସାଠ୍ ନୁ ସେଟାକେ ବେଶୀ ସେ ଧ୍ୟାନ୍ ଦେବା, ପୁରାଣ୍ ଶାସ୍ତ୍ରକେ ଆଉ ପୁରାଣ୍ର ଶାସ୍ତ୍ରର କଥାନି ମାନେ ବି ଶୁନ୍ବା, ସବୁ ତାର୍ ଆଇମାନଙ୍କୁ ପଚ୍ରେଇ କରି। ବାକି ଦିନେ ସାଧୁକେ ପଚ୍ରାଲା ସେ ଯେ, ହେ ମହାତ୍ମା, ଆଉ ଯେନ୍ ମାନଙ୍କର୍ ଧନ୍ ଥିବା ସେମାନେ ସେନୁ ଦାନ୍ ଦେବେ ଆଉ ଧର୍ମ କାର୍ଯ୍ୟ କରିବେ। ବେଲେ ହେଟା ବି ସତ୍ କଥା, ଯେନ୍ ମାନଙ୍କର୍ ଧନ୍ ଥିବା ସେମାନେ ହିଁ ଦାନ୍ ଦେବେ। ଗରିବ୍ ଗୁଟେ ଆଉ ଦାନ୍ ଦେଇ ପାର୍ବା କେଁ? ଆଉ ଯେତେ ବି ଧର୍ମ କାର୍ଯ୍ୟ ଦୁନିଆଥି ଅଛେ, ସବୁଥିରେ ଧନ୍ ଦରକାର୍। ଜଣେ ମନେକର ତୀର୍ଥ ଯିବାର୍କେ ଚାହେଁବା ବେଲେ ସେଥିରେ ବି ଧନ୍ ଦରକାର୍। ଜଣେ ମନେକର ଦାନ୍ ଦେବାର୍ ଲାଗି ଚାହୁଁଥିବା ବେଲେ ସେଟା ବି ଧନ୍ ଦରକାର୍। ବାଲକ୍ ଭୋଜନ୍ଟେ ଦେଲେ ଭି ନିହାତି 1000-1500 ଦରକାର୍। ବ୍ରାହ୍ମଣ୍ ଭୋଜନ୍ ଦେବାର୍ ଲାଗି ଚାହେଁଲେ ଭି ଧନ୍ ଦରକାର୍। ଚାଉଲ୍ ଦାଏଲ୍ ତୁନ୍ ଶାଗ୍ ନି ହେଲେ ଜଣେ ଦେଇ ନି ପାରି। ତାପରେ ସବୁଥିରେ ଧନ୍ ଦରକାର୍। ମନ୍ଦିର୍କେ ଗଲେ ଭି ପୁରୋହିତ୍କେ ଦକ୍ଷିଣା ଦେବାର୍କେ ପଡ଼୍ବା, ସେଟା ବି ଧନ୍ ଦରକାର୍। ମନ୍ଦିର୍ ଗଲେ ଭି, ତୀର୍ଥ ଗଲେ ଭି ହେନ୍ତା ଭି 10,000-15,000 ନି ହେଲେ ନି ଯାଇ ହୁଏ ତୀର୍ଥ ଗୁଟେ ଭି। ସବୁ ଯଜ୍ଞ କଲେ ଗୁଟେ ଭି ତୀର୍ଥ, ସେ ଯଜ୍ଞଥି ଭି ଧନ୍ ଦରକାର୍। ବେଲେ ସବୁଥିରେ ତ ଧନ୍ ଦରକାର୍। ଆଉ ଗୁଟେ ଗରିବ୍ଟେ ଚାହେଁଲେ କାଣା ପୁଣ୍ୟ କରି ନି ପାରେ କେଁ ମହାତ୍ମା, ବୋଲିକରି ସେ ପଚ୍ରାଲା ସେ ସାଧୁକେ। ସେ ଝିଅଟା ପଚ୍ରାଲା, ଗୁଟେ ଗରିବ୍ ଲୋକ୍ କାଣା ଧର୍ମ କାର୍ଯ୍ୟ କରି ନି ପାରେ କେଁ? ଖାଲି ଧନୀମାନେ ଖାଲି କରିବେ କେଁ, ବୋଲିକି ପଚ୍ରାଲା। ସବୁଥିରେ ତ ସବୁ ଧର୍ମ କାର୍ଯ୍ୟରେ ତ ଧନ୍ ଦରକାର୍ ବୋଲିକରି। ବେଲେ ତାପରେ ସାଧୁ ତାହାକେ ବଢ଼ିଆ ଉତ୍ତର୍ ଗୁଟେ ଦେଲେ ଯେ, ହଁ, ଗରିବ୍ ମାନଙ୍କର୍ ଲାଗି ବି ବହୁତ୍ ପ୍ରକାରର୍ ଧର୍ମ କାର୍ଯ୍ୟ ଅଛେ, ବିନା ପଏସାରେ, ବିନା ଅର୍ଥରେ, ବିନା ଧନ୍ରେ ଯେନ୍ଟା ହେଇପାର୍ବା ବୋଲିକରି କହିଲେ। ବେଲେ କାଣା କାଣା ମହାତ୍ମା, ମତେ କହିଥଉନ୍ ଯେ ମୁଇଁ ଶୁନିଥିନି, ବୋଇଲା ସେ ଝିଅଟା। ଯେ ସାଧୁ ମହାତ୍ମା ତାପରେ ବୋଇଲେ ଯେ, ମହାପ୍ରଭୁ ନାଁ ଟୁଣେ ଧରବାର୍ଟା ସେଟା ତ ପଏସା ଦିଆନି ପଡ଼େ। ସେଥିରେ ମହାପ୍ରଭୁ ନାଁ ଧରି ପାର୍ବ। ସେଟା ମନ୍ଦିର୍ ନି ଗଲେ ଭି ଚଲ୍ବା, କାହାକେ ଦାନ୍ ନି ଦେଲେ ଭି ଚଲ୍ବା, ମହାପ୍ରଭୁ ନାଁ ଧର୍ବ ଟୁଣେ। ତାପରେ ଦୁଇରେ ଗାଈକେ ଘାସ୍ କାଟି କରି ଦେବ। ଘାସ୍ ତ ହେନ୍ତା ବି ହଉଛେ, ସେଟା ଧନ୍ ଦରକାର୍ ନି ହୁଏ, ନିଜେ କାଟି ପାର୍ବ, ଖାଲି ପରିଶ୍ରମ୍ ଦରକାର୍ ଟିକେ ଆଉ ଇଚ୍ଛା ଦରକାର୍। ଗାଈକେ ଘାସ୍ ଦେଲେ ସେଥିରୁ ପୁଣ୍ୟ ନିନ। ତାପରେ ତିନ୍ରେ ଯେ ଗୁଟେ ରୋଗୀଟେ ହେଇଥିବା, ସେ ସେବା ଚାହୁଁଥିବା, କିଏ ତାହାକୁ ସେବା ନି କରୁଥିବେ, ତାହାର୍ ଗୋଡ଼୍ ହାତ୍ ଚିପି ଦେଲ ଟିକେ, ତାର୍ ମନ୍ ଖୁସି ଲାଗ୍ଲା, ଆଶୀର୍ବାଦ୍ ଦେଲା, ସେଟା ଗୁଟେ ବି ବଡ଼୍ ଧର୍ମ, ସେଥିରୁ ଧର୍ମ ନିନ ବୋଇଲେ। ତାପରେ ଚାର୍ରେ ବୋଇଲେ ଯେ, ପାଶ୍ରି ହଉଛେ ଟିକେ, ଚାର୍ରେ କାଣା ବୋଇଲେ ଗା? ହଁ, ଚାର୍ରେ ବୋଇଲେ ତାପରେ ଯେ, ଇ ଦୁନିଆ ଗୁଟେ ଏନ୍ତା ଦୁନିଆ ଏ ଯେ ଇଟା ବିଜି ଜୀବନ୍ଟେ। ଇନ ମୋହ ମାୟା ସବୁବେଲେ ଲାଗି ରହିଛେ। ସବୁବେଲେ ସବେ ଚିନ୍ତାରେ ରହୁଛନ୍ ଯେ ସକାଲ୍ ବେଲେ ମୁଇଁ କାଣା ଖାଏମି, କାଣା ପିଇମି, କାଣା କର୍ମି, କେନ୍ତା କରି ଜୀବନ୍ ଜୀବିକା ଜିଇଁମି ବଲକରି। ବେଲେ ସମସ୍ତେ ହସ୍ବାର୍ଟା ଭୁଲି ଯାଉଛନ୍। ଫଲରେ ନାନା ରୋଗ୍ ବେମାର୍ ହଉଛେ ସମ୍କୁ। ବେଲେ ଯେ ମନେକର୍ ତାମାନେ ପାଞ୍ଚ ଲୋକ୍କେ ହସେଇ ପାର୍ଲା, ଟିକେ ପାଞ୍ଚ ଲୋକର୍ ମୁହେଁ ହସିଟେ ଆନି ପାର୍ଲା, ସେଟା ସେଥିରୁ ଭି ଆଉ ପୁଣ୍ୟ ପୁଣ୍ୟ ନିନ। ପାଞ୍ଚ ଲୋକ୍କେ ହସାବାର୍ଟା ବି ଗୁଟେ ବଡ଼୍ ପୁଣ୍ୟ ଏ ବଲକରି ସେ ସାଧୁ କହିଲେ। ତାପରେ ଆମେ ଜଣେକେ ସହଜେ କନ୍ଦେଇ ପାର୍ମା, ହେଲେ ହସେଇ ନି ପାରୁ କାହାକେ। କାହେଁ ଯେ କି ହସାବାର୍ଟା ବି ଗୁଟେ ଏନ୍ତା ଜିନିଷ୍ଟେ ଏ ଯେ ସମଙ୍କର୍ ଦ୍ୱାରା ନି ହୁଏ। ହେଲେ ଯେ ହସେଇ ପାର୍ଲା, ସେଟା ବି ଗୁଟେ ବଡ଼୍ ପୁଣ୍ୟ ଏ ବୋଲିକି ସାଧୁ କହିଲେ। ହଁ, ଗୁଟେ ମୁଇଁ ପାସରି ଯାଇଥିଲି। ଆଉ ଗୁଟେ ଫେର୍ ବୋଇଲେ ଯେ ଗଛ୍ ଜଗେଇ କରି ପାଣି ଦେବାର୍ଟା, ସେଟା ବି ବିନା ପଇସାରେ ହେଇପାର୍ବା ବୋଇଲେ। ଆଉ ହସାବ ଜଣେକେ, ସେଟା ବି ବିନା ପଇସାରେ ହେଇପାର୍ବା। ମନେକର ତାମାନେ ଭିଡ଼େଇ ଚୁଡ଼େଇ କରି ଜଣେକର୍ ମନ୍ ଦୁଃଖ୍ ଅଛେ, ଇ ଲୋକ୍ ଯଦି ହସ କଥା ଦୁଇ ପଦ୍ କହିଦେଲ, ସେ ହସ୍ଲା, ସେଟା ଗୁଟେ ବି ବଡ଼୍ ପୁଣ୍ୟ ଏ ତାମାନେ ବୋଇଲେ ସେ ସାଧୁଟା। ଆଉ ହେନ୍ତା ବୋଲିକରି କହିଲେ ଯେ ମୁଇଁ ସେ କଥା ନି ଶୁନିଛେଁ ବେଲେ ସବୁବେଲେ କିନି ହେଥର୍ ଲାଗି କେନ୍ତା କେନ୍ତା କରି ଭାବି ଭାବି କରି ତାମାନେ ହସ କଥା ମାନେ ଭି ଲେଖ୍ସି ଆଉ ସମସ୍ତଙ୍କୁ ଟିକେ ମନୋରଞ୍ଜନ କରିକି ହସାବାର୍ ଲାଗି ବହୁତ୍ ଚେଷ୍ଟା କର୍ସି। ସେଟା ଗୁଟେ ବଡ଼୍ ପୁଣ୍ୟଟେ ବୋଲିକି ସାଧୁ କହିଥିଲେ। ସାଧୁମାନେ ତ କେତେବେଲେ ବି ମିଛ୍ ନି କହନ୍ କି ଅବାଟ୍କେ ନି ନିଅନ୍ କି ଖରାପ୍ ରାସ୍ତା ନି ଦେଖାନ୍। ଆଉ ମୁଇଁ ହସାବାର୍ ଲାଗି ଯେତେ ପାର୍ସି ହେତେ ଚେଷ୍ଟା କର୍ସି ପାଞ୍ଚ ଲୁକର୍ ମୁହେଁ। ଆଉ ମଝା ମଝାରେ ହସ କଥା ମାନେ ଭି ଆନ୍ସି ହେଥରର୍ ଲାଗି ଆପଣମାନେ ଶୁନ୍ବେ ବୋଲିକରି। ଆଉ ମୁଇଁ ତ ଗୁଟେ ସୁନ୍ଦର୍ କଥାନୀଟେ କହେଲି। ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ଲାଇକ୍ ଗୁଟେ କରିବେ। ଆଉ ରହେଲି, ଜୁହାର୍।